ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର, କଟକକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗାଁରୁ ବିଭିନ୍ନ କାମ ପାଇଁ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। କିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ କିମ୍ବା ବଡ଼ ବଡ଼ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ପାଇଁ। ଆଉ ଏମାନଙ୍କର ଯାତ୍ରା ଏତେ ସୁଖଦ ହୋଇନଥାଏ। ବିଭିନ୍ନ ମାଧ୍ୟମ ଦେଇ ଭୁବନେଶ୍ୱର ଓ କଟକରେ ପହଞ୍ଚିଥାନ୍ତି, କିନ୍ତୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସେମାନେ ବିଭିନ୍ନ ଗାଡ଼ିର ବ୍ୟବହାର କରନ୍ତି ଏବଂ ଅଟୋ ଓ ବାଇକ୍ର ମଧ୍ୟ ସାହାରା ନେଇଥାନ୍ତି। ତେବେ ଏହି ଅଟୋ ଡ୍ରାଇଭରଙ୍କର ରେଟ୍ ଶୁଣିଲେ ଲୋକଙ୍କର ହୋସ୍ ଉଡ଼ିଯାଉଛି। ତା ଛଡ଼ା ଅନଲାଇନ୍ ପ୍ଲାଟଫର୍ମ ଯେପରିକି ଓଲା, ଉବେର, ରାପିଡ଼ୋ ମଧ୍ୟ ଅଧିକ ଚାର୍ଜ ନେଇଥାନ୍ତି। ତାପରେ ଡ୍ରାଇଭର ମଧ୍ୟ ଏକ୍ସଟ୍ରା ଅର୍ଥ ଡିମାଣ୍ଡ କରିଥାନ୍ତି। ବିଶେଷ କରି ରାତିରେ ଯାତ୍ରା କରୁଥିବା ବ୍ୟକ୍ତି ଅଧିକ ହଇରାଣ ହୋଇଥାନ୍ତି। ଅନଲାଇନ୍ ଗାଡ଼ି କିମ୍ବା ଅଫଲାଇନ୍ ଡ୍ରାଇଭର ଦୁଇଗୁଣାର ଅର୍ଥ ଡିମାଣ୍ଡ କରୁଥାନ୍ତି। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ କିଛି ମାସ ମଧ୍ୟରେ ଟ୍ୱିନ୍ ସିଟିରେ ଓଡ଼ିଶା ଯାତ୍ରୀ ଆପ୍ ଲଞ୍ଚ ହୋଇଥିଲା ଏବଂ ଏହା ମଧ୍ୟ ଏବେ ସମସ୍ତ ଅନଲାଇନ୍ ପ୍ଲାଟଫର୍ମ ଯେପରି ଓଲା, ରାପିଡ଼ୋ, ଜୁଗ୍ନୁ, ଉବେର ଭଳି ସଂସ୍ଥାକୁ ଉଚ୍ଚ ଶିକ୍ଷା ଦେଉଛି। ତେବେ ଦର୍ଶକ ବନ୍ଧୁ, ୟାରି ଭିତରେ ଓଡ଼ିଶା ଯାତ୍ରୀ ଆପ୍ଙ୍କ ପାଇଁ ଖୁସି ଖବର ଆସିଯାଇଛି। ରାଜ୍ୟ ପରିବହନ ବିଭାଗ ଆରମ୍ଭ କରିଥିବା ଓଡ଼ିଶା ଯାତ୍ରୀ ଏବେ ଡ୍ରାଇଭରଙ୍କୁ ଭଲ ରୋଜଗାର ଦେଉଛି। 5 ମାସ ମଧ୍ୟରେ 10,000ରୁ ଅଧିକ ଡ୍ରାଇଭର 2 କୋଟି ଟଙ୍କାରୁ ଅଧିକ ଆୟ କରିସାରିଲେଣି। ଏହି ସରକାରୀ କ୍ୟାବ୍ ବ୍ୟବସ୍ଥାରେ କମିଶନ ନଥିବାରୁ ଅଧିକରୁ ଅଧିକ ଚାଳକ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଇତିମଧ୍ୟରେ ଏହା 2 ଲକ୍ଷ ଟ୍ରିପ୍ ପୂରଣ କରିଛି। ଏହା ଓଡ଼ିଶାର ଲୋକଙ୍କ ସେମାନଙ୍କ ଦ୍ୱାରା ନିର୍ମିତ ଏକ ମୋବିଲିଟି ସମାଧାନ ଉପରେ ରଖିଥିବା ବିଶ୍ୱାସର ପ୍ରମାଣ ଦେଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ଯାତ୍ରୀ ଆପ୍ ଆରମ୍ଭ ହୋଇଥିଲା। ସରକାରୀ ଆପ୍ ସହିତ ଏଥିପାଇଁ କମିଶନ ଦେବାକୁ ପଡ଼ୁନଥିବାରୁ ଗାଡ଼ି ଚାଳକମାନେ ନିଜକୁ ଏଥିରେ ପଞ୍ଜୀକୃତ କରାଇଥିଲେ। ବର୍ତ୍ତମାନ ସୁଦ୍ଧା 10,000 ଚାଳକ ଏଥିରେ ନିଜକୁ ପଞ୍ଜୀକୃତ କରିସାରିଲେଣି। ତେବେ ସରକାରୀ କ୍ୟାବ୍ ବ୍ୟବସ୍ଥା ଅତ୍ୟନ୍ତ ସୁରକ୍ଷିତ ହୋଇଥିବାରୁ ଲୋକେ ବି ଏଥିପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଓ କଟକରେ 1,61,000 ଲୋକ ଭଡ଼ା ସମ୍ପୂର୍ଣ୍ଣ ହୋଇସାରିଲାଣି। ଏଥିରେ ସର୍ବାଧିକ ଟ୍ରିପ୍ ରହିଛି ରାଜଧାନୀ ଭୁବନେଶ୍ୱରରେ। 10.5 ଲକ୍ଷରୁ ଅଧିକ ଲୋକ ଏହି ଆପ୍ରେ ସର୍ଚ୍ଚ କରିଥିବା ଜଣାପଡ଼ିଛି। ଓଡ଼ିଶା ଯାତ୍ରୀ ଉପରେ ପୁଲିସର ନଜର ରହିଥିବାରୁ ଏହା ଅତ୍ୟନ୍ତ ସୁରକ୍ଷିତ ବୋଲି କୁହାଯାଉଛି। ଯଦି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ନ୍ତି, ତେବେ ତୁରନ୍ତ ପୁଲିସକୁ ଜଣାଇଲେ ଉଭୟ ପୁଲିସ ଓ ପରିବହନ ବିଭାଗ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ଏଥିଯୋଗୁଁ ଅନ୍ୟ କ୍ୟାବ୍ ଚାଳକମାନେ ଯେଉଁଭଳି ଯାତ୍ରୀମାନଙ୍କ ଠାରୁ ବୁକିଂକୁ ବାରମ୍ବାର ବାତିଲ କରିବା ସହିତ ବିଳମ୍ବ ରାତିରେ ଅଧିକ ଅର୍ଥ ଦାବି କରୁଛନ୍ତି, ତାହା ଓଡ଼ିଶା ଯାତ୍ରୀ ଆପ୍ରେ ପରିଲକ୍ଷିତ ହେଉନାହିଁ। ଆପଣ ଜାଣିଲେ ଖୁସି ହେବେ ଯେ ଏହି ବ୍ୟବସ୍ଥାକୁ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ସମ୍ପ୍ରସାରିତ କରିବା ସହିତ ଜାତୀୟ ସ୍ତରରେ ପାଦ ଥାପିବା ପାଇଁ ପରିବହନ ବିଭାଗ ଲକ୍ଷ୍ୟ ରଖିଛି। ପରିବହନ ବିଭାଗ ଇତିମଧ୍ୟରେ ଓଡ଼ିଶା ଯାତ୍ରୀ ସହିତ ଘରୋଇ ଆମ୍ବୁଲାନ୍ସକୁ ଯୋଡ଼ିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ଓଡ଼ିଶା ଯାତ୍ରୀର କଳେବର ବୃଦ୍ଧି ପାଇବା ସହିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଶୋଷଣରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ତେବେ ଆପଣ ଓଲା, ରାପିଡ଼ୋ ପ୍ଲାଟଫର୍ମରେ କେବେ ଯାତ୍ରା କରିଛନ୍ତି କି? ଯଦି ହଁ, ତେବେ ନିଜର ଅନୁଭୂତିକୁ ନିହାତି ଆମ ସହିତ ସେୟାର କରିବେ। ଓଡ଼ିଶା ଯାତ୍ରୀ ଆପ୍ ସେବା କିପରି ଲାଗୁଛି, ନିହାତି କମେଣ୍ଟ କରନ୍ତୁ। ଏଥିରେ ଆଉ କୌଣସି ଫିଚର ବା କୌଣସି ଫିଚର ଏଡ୍ କଲେ ଯେମିତି ସୁବିଧା ହେବ, ତାହା ନିହାତି ସରକାରକୁ ଜଣାନ୍ତୁ। ଏବେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଓଲା ଡ୍ରାଇଭର, ରାପିଡ଼ୋ ଡ୍ରାଇଭର କିମ୍ବା ଓଡ଼ିଶା ଯାତ୍ରୀ ଆପ୍ ଡ୍ରାଇଭରଙ୍କ ପାଖକୁ ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ।